ଅର୍ଗସ ପ୍ରଭାବ ନୟାଗଡ଼ ଚଣ୍ଡୀ ବସ୍ତରେ ବିଜେପି ସମର୍ଥିତ ପରିବାର ଚାରି ସଦସ୍ୟଙ୍କୁ ଆକ୍ରମଣ ମାମଲା ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ନୟାଗଡ଼ ଟାଉନ ଥାନା ପୁଲିସ ବନ୍ଧା ହେଲେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଖାସ୍ ଅନୁଗତ ସମୀର ବିଶ୍ୱାଳ ଲୋକେ ସରକାର ବଦଳାଇବା ପରେ ଅସହିଷ୍ଣୁ ହୋଇ ଅତି ନିର୍ଦ୍ଦୟ ଭାବରେ ଆକ୍ରମଣ କରିଥିଲେ ବିଜେଡି କର୍ମୀ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ସପରିବାର ଭୋଟ ଦେଲେ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟପାଳ 43 ସିଟ୍ରେ 685 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର ସେପଟେ 10 ରାଜ୍ୟର 31 ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ କେରଳ ୱାୟାନାଡ଼ ଲୋକସଭା ଆସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁର ପୂର୍ବତନ ସରପଞ୍ଚଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ଘରଠାରୁ କିଛି ଦୂରରେ ଚିତ୍ତରଞ୍ଜନ ରାଉତଙ୍କ ମୃତଦେହ ଠାବ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସର ଛାନ୍ଭିନ୍ ଆରମ୍ଭ ଗଞ୍ଜାମ ଜିଲ୍ଲାରେ ବୁଲୁଛି ମହାରାଷ୍ଟ୍ରରୁ ଆସୁଥିବା ମହାବଳ ବାଘ ବନ ବିଭାଗ କ୍ୟାମେରାରେ କଏଦ ବାଘର ଚଳପ୍ରଚଳ ଦୃଶ୍ୟ ରେକର୍ଡ ଡ୍ରାଫ୍ କ୍ୟାମେରା ଦ୍ୱାରା ବାଘର ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗର ତିନୋଟି ଟିମ୍ ଏବେ ସୁଦ୍ଧା 6 ଗୃହପାଳିତ ପଶୁ ମାରିଛି ମହାବଳ ଭୋଜପୁରୀ ଅଭିନେତ୍ରୀ ଅକ୍ଷରା ସିଂଙ୍କୁ ଧମକ ଦେଇଥିବା ଯୁବକ ଚିହ୍ନଟ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଇ ପାଟନା ପୁଲିସ ପକ୍ଷରୁ ସୂଚନା ପୁଣି ଅକ୍ଷରାଙ୍କୁ 50 ଲକ୍ଷ ଟଙ୍କା ବଟି ମାଗିଥିଲେ ଯୁବକ ଦୁଇ ଦିନ ମଧ୍ୟରେ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ଟ୍ରମ୍ପଙ୍କ ଟିମ୍ ଗଠନରେ ତତ୍ପରତା ଏଲନ୍ ମସ୍କ ବିବେକ ରାମସ୍ୱାମୀଙ୍କୁ ବଡ଼ ଦାୟିତ୍ୱ ଦେଲେ ଟ୍ରମ୍ପ ଉଭୟଙ୍କୁ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗର ଦାୟିତ୍ୱ ଅଫିସର ରାଜ ସମାପ୍ତ କରିବାକୁ ଦୁହେଁ କାମ କରିବେ ବୋଲି ଟ୍ରମ୍ପଙ୍କ ଆଶା ଆମେରିକାବାସୀଙ୍କୁ ମିଳିବ ସର୍ବୋତ୍ତମ ବ୍ୟବସ୍ଥା जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।